ପ୍ରେମ ପୃଥିବୀ ପରିବାର ପକ୍ଷରୁ ଏକ ନିଆରା ବନ୍ଧୁ ମିଳନ ଉତ୍ସବ ପାଳିତ। ପ୍ରେମ ହିଁ ସତ୍ୟ, ଚିରନ୍ତନ ଓ ଶାଶ୍ୱତ। ଏହାକୁ ସକାରାତ୍ମକ ମନୋଭାବ ନେଇ ନିରହଙ୍କାର ଭାବେ ଆପଣେଇ ନେଲେ ଏକ ସୁନ୍ଦର ପ୍ରେମମୟ ସମାଜ ଗଠନ ହୋଇପାରିବ ବୋଲି ଆଜି ଭଦ୍ରକ ବ୍ଲକ ଅଧୀନସ୍ଥ ସାମରାଇପୁର ପ୍ରେମନଗରଠାରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଏକ ନିଆରା ବନ୍ଧୁ ମିଳନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପତ୍ରିକାର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ଓ ସଭାପତି ପଦ୍ମନାଭ ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ତଥା ପ୍ରାବନ୍ଧିକ ଡକ୍ଟର ଆଦିକନ୍ଦ ସାହୁ, ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କଥାକାର, ସ୍ତମ୍ଭକାର ତଥା କବି ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ କଥାକାର ବନଜା ଦେବୀ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ଓ ବିଶିଷ୍ଟ କବି ନିରାକାର ଦାସ ଯୋଗ ଦେଇଥିଲେ। ପରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରେମ ପୃଥିବୀର ପ୍ରକାଶକ ଅନ୍ନପୂର୍ଣ୍ଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେମ ପୃଥିବୀର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଭାମୁଖ୍ୟ ତଥା ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଶେଷରେ ଓଡ଼ିଆମାନଙ୍କର ପାରମ୍ପରିକ ନିତିଦିନିଆ ସୁସ୍ୱାଦୁ ଖାଦ୍ୟ ଦହି ପଖାଳ ସହିତ ଶାଗ, ବଡ଼ିଚୋରା, ମାଛ ଭଜା, ଶୁଖୁଆ ସାଙ୍ଗକୁ ବିଭିନ୍ନ ନିରାମିଷ ପନିପରିବା ଭଜାର ମଜା ନେଇଥିଲେ। ଭଦ୍ରକରୁ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର। ବାହାରେ ଶୀତଳତା, ଭିତରେ ଅନନ୍ୟ ଉଷ୍ମତା। ବାହାରେ ପ୍ଲାବନ, ଭିତରେ ଦହନ। ବାହାରେ ସୁଜନର ଆଲୋଡ଼ନ, ଭିତରେ ଆଦିମ କୃପା। ଅଙ୍କା ବଙ୍କା ନୁହେଁ। ତମ ଗାଁ ବାଟରେ ଅନେକ ଗଛର ଛାଇ, ଗଛ ଡାଳରେ କିଚିରି ମିଚିରି ଚଢ଼େଇ, ବାଟ ଦୁଇ ପାଖେ ସୋରିଷ କ୍ଷେତ, ମହୁମାଛିର ଗୁଣୁ ଗୁଣୁ ଗୀତ, କେତେ ଗୀତ ମୁଁ କି ଗା ପାରିବ ପ୍ରେମର ଆୟୁଷ କେତେ? କହିକି ପାରିବ ପ୍ରେମର ଆୟୁଷ କେତେ? ପ୍ରେମ କରି ମରିବ ନିଶ୍ଚୟ, ଏକଥା ନିତ୍ୟ ସତ୍ୟ। ଆତ୍ମା ତ ଅମର, ଆତ୍ମା ତ ଅମର, ହଜି ପାରିନା କେବେ। ରାତ୍ରି ଆସିଲେ ହେବ ନିଶ୍ଚୟ ପ୍ରତ୍ୟୁଷ, ତାପରେ ସୂର୍ଯ୍ୟର ପ୍ରକୋପ। ସତ୍ୟ ହିଁ ଚିରନ୍ତନ। ତେବେ କାହିଁକି ଏତେ ଛକା ପଞ୍ଝା? ତେବେ କାହିଁକି ଏତେ ଛକା ପଞ୍ଝା? ଅସୁସ୍ଥତା ସୁଦ୍ଧା ସେ ପହଞ୍ଚନ୍ତି ଏବଂ ମୋର ଅର୍ଦ୍ଧ ଶତାବ୍ଦୀର ବନ୍ଧୁ ଅଧ୍ୟାପକ ବିଶ୍ୱରଞ୍ଜନ, ସେ ମଧ୍ୟ ଆସିଛନ୍ତି। ସେ ମଧ୍ୟ ସୁସ୍ଥ ନୁହନ୍ତି ଏତେ। ଏବଂ ଆପଣମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କୁ ଏ ପରିବେଶକୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କୁ ପ୍ରଣାମ କରୁଛି। ଯେତେ ସବୁ କବିତା, ବାବାଜୀ ଚରଣ ପଣ୍ଡାଙ୍କ ତୀର୍ଥ ଭାରତ ଏବଂ ଅଶୋକ ନାୟକଙ୍କ ଏକପଦୀ ଗଜରା। ମୁଁ ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁଛି, ଏଇ ତିନୋଟି ପୁସ୍ତକ ଲୋକାର୍ପଣ କରିବେ ଏବଂ ପଲ୍ଲବୀ ନାୟକ ଆମ ଗହଣରେ ଉପସ୍ଥିତ ଆଖିକି ମୁଁ ଦେଖି ସାରିଲିଣି ଯେ ବେଶୀ ବ୍ୟବଧାନ ମୁଁ ସେଥିରେ ସୃଷ୍ଟି କରିବାକୁ ଚାହେଁ ନା। କିନ୍ତୁ ଗୋଟିଏ କଥା, ଯେହେତୁ ପ୍ରେମ କଥା ପଡୁଛି, ଗୋଟିଏ କଥାରେ ମୋର ବକ୍ତବ୍ୟ ଶେଷ ରଖିବି। ଆମମାନେ ସମସ୍ତେ ଯୋଉ ପ୍ରେମ ପାଇଁ ଆଲୋଚନା ଯେତେ କଥା କହୁଛେ, କରୁଛେ, ଲେଖୁଛେ, ଏ ସବୁଥିରେ ଗୋଟିଏ କଥା ରହିଛି ଯେ ଆମେ କେତେ ଭାବେ ପ୍ରେମକୁ ଡୋନେଟ୍ କରୁଛେ।